नुआखे एक्सप्रेस संगे मुई अनुराधा खबर मूलकर्मा मुखिया खबर नु डरौचे कोरोना थर्ड फेज मुकाबला लागिर सजाग रहबाके सबु जिल्लापाल एसपी आर जिला मुखिया चिकित्सा अधिकारी को मुखिया शासन सचिव को निर्देश राइज लोकसेवा भवन नु वीडियो कॉन्फ्रेंस ते जिला स्तरीय अधिकारी को संगे कथाबार्ता कोविड नियम मानबा के निर्देश नुआ वेरिएंट लागिर स्वास्थ्य विभाग रो नुआ गाइडलाइन फॉरेन यात्री को लागिर इंटरनेशनल क्वारंटाइन कंट्रोल व्यवस्था विदेश में आसुथिबार यात्री को करा जाउछे सर्विलांस फेर स्टेशन ने बुआ हेले गर्भवती रास्ता नहीं थिबार लागि गां के पहुंची नहीं पाला एम्बुलेंस अढ़े किलोमीटर स्टेशन ने बुहले एम्बुलेंस कर्मचारी देवगढ़ तिलेबणी ब्लॉक मांकरदहर गांव नुआला स्वास्थ्य व्यवस्थार असली चित्र मंडी खुलून खुलून अव्यवस्था कलाहांडी तोरापुर धान मंडी ने मिलर्स कर मनमानी 5 केजी कटनी ने धान उठाउथबार अभियोग चासी महल ने असंतोष मिच काम मिच बिल हिताधिकारी कर पास बही एटीएम रखी किना लूट दुर्नीति ने मशगुल गुणपुर रेंजर अभियोग उतरु एक्शन बदले मिलुचे प्रमोशन बलांगीर ने स्थिति परखिले पुलिस डीजी अभय शनिवार खपराखोल जंगल ने हेतिला पुलिस माओवादी फायरिंग पुलिस गुली ने जने माओवादीर मरण घटना जगानु बूटे माओ सामान जबत आरु सहायता अपेक्षा ने नुआपड़ा बागमुड़ार मोहन अजना रुगे पड़ी की 6 बच्चर हेबा हेउचन छटपट पैसा अभाव नु हे नै परबार चिकित्सा स्वामी को सहाय्य लागि स्त्री गुहारी डरौचे कोरोना थर्ड फेज मुकाबला लागि सजाग रहबाके सबु जिल्लापाल एसपी आर जिला मुखिया चिकित्सा अधिकारी को मुख्य सचन सचिव को निर्देश राज लोकसेवा भवन नु वीडियो कॉन्फ्रेंस ने जिला स्तरीय अधिकारी को संगे कथा हेले मुखिया सचन सचिव सुरेंद्र चंद्र महापात्र थर्ड फेज के अत्का सतर्क रहबा लागि कोविड नियम के पालन करबा लागि गुरुत्व दिया जाइछे केनसी जागा ने संक्रमण जना पड़वा मात्रे सांगे सांग कार्यानुष्ठान नेबा लागि मंडल उन्नयन अधिकारी सरपंच वार्ड मेंबर अंगनवाड़ी कर्मी और पंचायत स्तर ने सरकारी कर्मचारी मानक निर्देश दिया जाइछे कथा नहीं अच्छे चास काम जहार केड़े सुख तहार हेले मुंडर झाल तुणे मारिकिना चाषी धार करज करिकिना चास करिथिला आर धान बिक्री लागि दुई पैसा रोजगार का आशा रखुथिबार सरकार कर धान किना नीति एबे चासी महल के असंतोष करिछे एंता गोटे अभियोग आइछे कलाहांडी जिला धर्मगढ़ ब्लॉक तोरापुर धान मंडी नु केते परिश्रम करिकिना चासी धार करज करिकिना धान बिकले दुईटा पैसा पाइबा बोलिकिना आशा रखिथिला किंतु कटनी छटनी संगे सरकार कर धान किना नीति चासी महल के असंतोष करिछे एंता गोटे अभियोग आइछे कलाहांडी जिला धर्मगढ़ ब्लॉक तोरापुर धान मंडी नु मिलर्स कर मनमानी देखबा के मिलुछे जेने कटनी छटनी लागिर हैरान हेउछन चासी माने एजेंट माने 5 केजी कटनी ने धान उठेउथबार अभियोग करिछन चासी माने एंता गोटे अभियोग आछे कलाहांडी जिला धर्मगढ़ ब्लॉक तोरापुर धान मंडी नु अर्गस महाप्रभाव खबर देखाला उतरु हेला रास्ता काम बलांगीर जिला पुइंतला ब्लॉक रो 4 छक ठानु बरगा मंगलामुंडा भुर्सीपाली रास्तार अवस्था खराब हेकि पड़िथिला जहाँ लगी यातायात लगी लोक माने बहुत समस्या सामना करुले इ बाबद ने बार बार प्रशासन के कही भी केनसी लाभ नहीं मिलू थी अर्गस न्यूज ने खबर देखाला उतरु नुआ रास्ता बनाई जेन रास्ता बनाई हेती लगी बुद्धिजीवी मैंने अर्गस न्यूज के धन्यवाद देवा संगे अर्गस न्यूज एंता काम के प्रशंसा कर ଇହାଦେ ବହୁତ ଭଲ ହେଇଛି ରାସ୍ତା ଆଗ ଯେତେବେଳେ ଯେଉଁଦିନୁ ଏତିକି ଖରାପ ହେଇଥିଲା ଯେ କେନ୍ ଗାଡ଼ି ମଟରଟେ ଆସିଲେ କେନ୍ତା କାଣା ହେଲେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଗରୁ ଇହାଦେ ବହୁତ କିଛି ଭଲ ହେଇଛି ମାନେ ଯେନ୍ତା ହିସାବରେ ବି ଗଲେ ବି ମାନେ ଆଗ ଆମ୍ବୁଲାନ୍ସଟେ ବି ଆସିଲେ ବି ସେ ଡରୁଥିଲା କେନ୍ତା ଯିମି କେନ୍ତା କାଣା ବୋଲିକିରି ଇହାଦେ ବହୁତ ଭଲ ରାସ୍ତା ହେଇଛି ଆଗ ଯେତେବେଳେ ପ୍ରଶାସନକୁ ଯେତେବେଳେ ଆମେ କହୁଥିଲୁ କିଏ ଆମର କଥା ନେଇ ଶୁଣୁଥିଲେ
ଅରଗଜ ନ୍ୟୁଜ୍ ଯେତେବେଳେ କହିଲୁ ଅରଗଜ ନ୍ୟୁଜ୍ ଆସିକରି ନିଜେ ମାନେ ଏଇଟା କରି ମାନେ ଏଇଟା କରିଛନ୍ ଆଉ ଇହାଦେ ଯେନ୍ ରାସ୍ତା ହେଇଛେ ଏନ୍ତା ଯଦି ସବୁବେଳେ ଯଦି ମେଣ୍ଟେନ୍ ହେଇପାରତା ଆମେ ବହୁତ ଉପକୃତ ହେତୁ ଆଉ ଅରଗଜ ନ୍ୟୁଜ୍କେ ବି ଆମେ ବହୁତ ଧନ୍ୟବାଦ ଦଉଛୁ ଯେ ଯାହା ହେଲେ ବି ଗୋଟେ ଏଇ ଯେନ୍ ଗାଁ ଗହଳିରେ ଯେନ୍ ରହିଯାଉଛେ ଯେନ୍ ଲୁପ୍ତ ଜିନିଷ୍କେ ସେ ଯେନ୍ ଲୁଚି ଯାଉଥିଲା ଜିନିଷ୍କେ ସେମାନେ ଲୋକଲୋଚନକେ ଆଣିକିରି ରାସ୍ତାର ଉନ୍ନତିକରଣ ଲାଗି ଯେନ୍ ସହଯୋଗ କରୁଛନ୍ ତାହାକୁ ଆମେ ଏଇ ବରଗାଁ ମଙ୍ଗଲାମୁଣ୍ଡା ଭୁର୍ସିପାଲି ଆମେ ଯେତେ ଖଣ୍ଡ ଗାଁ ପ୍ରାୟ ରାସ୍ତା ଉପରେ ଯାତାୟାତ କରୁଛୁଁ ମାନେ ବେଶୀ କରି ଆମର ଗାଁମାନଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ। ରାସ୍ତା ତ ପହିଲା ବହୁତ ଶୋଚନୀୟ ଥିଲା ଯେନ୍ଥିଲାଗି ଆମେ ଦୁର୍ଦ୍ଦଶା ପାଉଥିଲୁ ତାମାନେ ଲୋକ ଆ ଯା ହେବାର 10 ମିନିଟ୍ ଜାଗାରେ ଅଧା ଘଣ୍ଟା ଉପର ହୁଏ ଆର୍ ବହୁତ ଦୁଃଖରେ ଆମେ ଯାବା ଯିବା ଆସବା କରୁ। ଏଇ ରାସ୍ତାରେ ଆମର ବରଗାଁ ମଙ୍ଗଲାମୁଡ଼ା ବୁର୍ସିପାଲି ବେନୁବାଲ ବଗର୍ତ୍ତିକୁଡ଼ ତାମାନେ କମସେ କମ 4-5 ହଜାର ଲୋକ ଆମେ ଏଥିରେ ଡିପେଣ୍ଡ କରୁଥିଲୁ ଆର୍ ଏବେ ପ୍ରଶାସନକେ କହି କହି ଆମେ ଅଥା ଛାଡ଼ି ଯାଇଥିଲୁ ନା ଯେନ୍ଥିର କାମ ନେଇ ହେଉଥାଇ ଏବେ ଦେଖିପାରୁଥିବେ ଗାଡ଼ି ମଟର ଆ ଯା ହେଉଛେ ବଢ଼ିଆ ସୁବିଧାରେ ଲୋକ ଆ ଯା ହେଉଛନ୍ ଆର୍ ପ୍ରଶାସନକେ କହି କହି ଅଥା ହେଇଥିଲୁ ନାଇଁ ଯେନ୍ ରାସ୍ତାକି କମ୍ପ୍ଲିଟ୍ ନେଇ ହେଇପାରିଲା। ଅର୍ଗସ ନ୍ୟୁଜ୍କେ ଆମେ ଅନୁରୋଧ କରିଥିଲୁ ସେ ଆସିକିରି ଆମର ଭିଜୁଆଲ ନେଇକିରି ଆମର ସାହାଯ୍ୟ କରିଛନ୍ ଗୋଟେ ପ୍ରକାର କହିବାକୁ ଗଲେ ଆମକୁ ସାହାଯ୍ୟ ମାର୍ଗଦର୍ଶନ କରିଛନ୍ ଏମାନେ ରାସ୍ତାଟା ତିଆରି ଅର୍ଗସକେ ଆମେ ଧନ୍ୟବାଦ ଦେମୁ ଆଉ ରାସ୍ତା ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସିନ୍ଦେକେଲା ଥାନା ପୁଟପୁଡ଼ା ମହିମାଟ ମଠନେ ମହନ୍ତ କିଶୋର ଚନ୍ଦ୍ର ଦାସକେ ଆକ୍ରମଣ ଘଟଣା ମଠାଧୀଶ ସାଧୁ କିଶୋର ଚନ୍ଦ୍ର ଦାସ ବାବାଙ୍କୁ ନ୍ୟାୟ ଦେବାର ସାଙ୍ଗେ ଅପରାଧୀକେ ଜଲ୍ଦି ଗିରଫ କରିବା ଦାବିନେ ପଶ୍ଚିମାଞ୍ଚଳ ମହିମା ଧର୍ମ ସାଧୁ ସମାଜ ଆଡ଼ୁ ସିନ୍ଦେକେଲା ଥାନା ଘେରାଉ କରାଯାଇଥିଲା। ଘଟଣାର 4 ଦିନ ହୋଇଯିବାର ପରେ ବି ପୁଲିସ ଖାଲି ଜନ୍କେ ଗିରଫ କରିକିନା ବାହାବା ନେଉଥିବାର ସାଧୁସନ୍ଥମାନେ କହିଛନ୍। ପୁଲିସର ଖାମଖିଆଲିକେ ନେଇକିନା ରାଗବାର ସାଙ୍ଗେ ସିନ୍ଦେକେଲା ଥାନା ଘେରାଉ କରାଯାଇଛେ। ପୁଟପୁଡ଼ା ମହିମା ମଠନୁ ଗୋଟେ ଶୋଭାଯାତ୍ରା ବାହାରିକିନା ସିନ୍ଦେକେଲା ଥାନା ତକ ବିକ୍ଷୋଭ ଚାଲିଥିଲା। ନ୍ୟାୟ କୋଉଠି ପାଇବୁ? ଆଜି ଆମେ ନ୍ୟାୟ ପାଇବାକୁ ମଧ୍ୟ ଆମେ ଦୁର୍ବଳତା ମନେ କରୁଛେ ପ୍ରଶାସନ ପାଖରୁ। କାହିଁକି ଆଜି ପର୍ଯ୍ୟନ୍ତ 5 ଦିନ ହେଇଗଲା, 24 ତାରିଖରୁ ଆଜି 28 ତାରିଖ ହେଇଗଲା, 5 ଦିନ ପ୍ରଶାସନ ଆଜି ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଗିରଫ କରିନାହିଁ। ଯଦି ଜଲ୍ଦି ଯଦି ଆକ୍ସନ ନେଇ ନିଆଯାଏ ତାହେଲେ ତାଙ୍କର ହାଲତ କାଣା, ଏଇଟା ପହିଲା ଜାଣିବାକେ ପଡ଼ିବ। ଆଉ ମୁଁ ତ ଅନୁରୋଧ କରିବି ଯେତେ ବି ଅଛନ୍, ଚାହେ ଗୋଟେ ସିପାହୀରୁ ନେଇକିରି ଗୋଟେ ISC ପର୍ଯ୍ୟନ୍ତ ଆପଣ ସଜାଗ ହେଇଛନ୍। ଯଦି ସିନ୍ଦେକେଲା ପୋଲିସ ଷ୍ଟେସନରେ ରହିବା ଲାଗି ଚାହୁଁଛନ୍, ଯଦି ଜଲ୍ଦି ଜଲ୍ଦି ଆକ୍ସନ ନେଇ ନେବେ। ଆଜି ସାଧୁ ସନ୍ତ ଆସିଛନ୍, କିନ୍ତୁ ଗୋଟେ ଗୋଟେ ସାଧୁ ପାଖେ ନେ ହଜାର ହଜାର ଭକ୍ତ ଅଛନ୍, ଏଇଟା ଆପଣମାନେ ନେଇ ଜାଣିବା। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ। ହିତାଧିକାରୀଙ୍କର ପାସ୍ବହି ଆର୍ ATM ରଖିକିନା ଲୁଟୁଥିଲେ, ଏବେ ବଦଲି ହେଲେ କିନ୍ତୁ ପାସ୍ବହି ନେଇ ଫେରାଲେ, ଏନ୍ତା ଗୋଟେ ଅଭିଯୋଗ ଆଇଛେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୁଲ ରାମପୁର ଗାଁନୁ। ନିରୀହ ଲୋକମାନଙ୍କେ ମହରା କରିକିନା ବନ ବିଭାଗ ଅଧୀନରେ ଆସୁଥିବାର କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। ଦେଖମା ଏ ରିପୋର୍ଟ। ମିଚ୍ କାମ ମିଚ୍ ବିଲ୍, ହିତାଧିକାରୀଙ୍କର ପାସ୍ବହି ATM ରଖିକିନା ଲୁଟ୍, ଦୁର୍ନୀତିନେ ମସଗୁଲ ଗୁନପୁର ରେଞ୍ଜର। ଅଭିଯୋଗ ଉତ୍ତରୁ ଆକ୍ସନ ବଦଲେ ମିଳୁଛେ ପ୍ରମୋସନ। ଆଦିବାସୀଙ୍କର ନାଁ ନେଇ କୋଟି କୋଟି ଟଙ୍କା ହଡ଼ପର ସାଙ୍ଘାତିକ ଅଭିଯୋଗ ଆଇଛେ କଳାହାଣ୍ଡି ଜିଲ୍ଲାନୁ। ଥୁଆମୁଲ ରାମପୁର ବନାଞ୍ଚଳରେ ଥିବାର କଲ୍ଲାପାଟ ଆର୍ ଗୁଣପୁର ରେଞ୍ଜ ଅଧୀନରେ ଜଙ୍ଗଲ ସୁରକ୍ଷା ସଙ୍ଗେ ଆଦିବାସୀଙ୍କୁ ରୋଜଗାର ଯୋଗାବାର ଲାଗି ମଞ୍ଜୁରୀ ହୋଇଥିଲା କୋଟି କୋଟି ଟଙ୍କା। ହେଲେ ବନାଞ୍ଚଳ ଅଧିକାରୀ MD ମୁସ୍ତାଫା ସୋହେଲ 200 ଅତ୍କା ହିତାଧିକାରୀଙ୍କର ବିନା କାମେ ହିତାଧିକାରୀଙ୍କର ଖାତାନେ ପଇସା ଜମା କରୁଥିଲେ। ସେ ହିତାଧିକାରୀଙ୍କର ପାସ୍ ବହି ଆର୍ ATM ନିଜର ପାଖେ ରଖିକି କୋଟି କୋଟି ଟଙ୍କା ହଡ଼ପ କରୁଥିବାର ଅଭିଯୋଗ ହେଇଛେ, ଯାହାର ତଥ୍ୟ ଲାଗିଛେ ଅର୍ଗ ସାତେ। ଆଜ୍ଞା, ଆମର ଏରିଆରେ ତ ଫରେଷ୍ଟ ଆରୁ ତୁମର ଯେନ୍ଟାକି ଗୁଣପୁର ଗୋଟେ ଛୋଟିଆ ବ୍ୟାଙ୍କ ଅଛି ଆର୍ ସେନକେ ପଇସାଟା କମ୍ କମ୍ ଆକା ମିଲ୍ସି। ମୋରକେ ସେଣ୍ଟ୍ରାଲ ବ୍ୟାଙ୍କ ନେ ପାସ୍ବୁକ୍ କଲୁ, ସେନକେ ମୁଇଁ 2 ଥର କାଲି ପଇସା ଉଠେଇ ଦେଲି। ଆଜ୍ଞା, ରେଞ୍ଜର କହିଲା ଯେ ମ୍ୟାନେଜରକେ ନାହିଁ ଆର୍ ଇମନ୍କେ ନିଆ ଆନା କରବା ଲାଗି ବହୁତ ଅସୁବିଧା ହେଉଛେ ଆର୍ ବହୁତ ଦୂର ଲୋକ, ତାକେ ATM ଆର୍ ପାସ୍ବୁକ୍ ଇମନ୍କେ ଦେଇଦେବାକେ ପଡ଼ବା ବୋଲିକରି କହିଲେ। ତାପରେ ହଁ ବୋଲିକରି ଆମକେ ଖାତା ଗୋଟେ ଆଣିଲେ, ତାପରେ ଏନେ ଦସ୍ତଖତ କର ବୋଲାକେ ଦସ୍ତଖତ ମୁଇଁ ନିଜେ ମାରିଲି। ତାପରେ ମୋତେ ATM ଆରୁ ପାସ୍ବୁକ୍ ଦେଇଦେଲେ। ତାପରେ ସେଟାକେ ରେଞ୍ଜର ମୁଇଁ ଗୋଟେ ଲୋକର ହାତେ ପଠାଇବି ନା, ଆର୍ ତମେ ନେଇକରି କାଁ କରବ ବୋଲିକରି ମୋରନୁ ରେଞ୍ଜର ନେଲା। ସାର୍ ଏନ ତ ମୁଇଁ
ଇନ କାମ କରିଥିଲି ଆଜ୍ଞା, ଥରେ ଉଠେଇ ଦେଲି 20,000 ଆଉ ଥରେ 15,000 ଉଠେଇ ଦେଲି, ଥର ମୁଇଁ ଉଠେଇ ଦେଲି। ତାପରେ ତ ମୋତେ ଏଟିଏମ୍ ମାଗିଲେ, ପାସ୍ବୁକ୍ ମାଗିଲେ, ଆର୍ ତମକୁ ଡାକିଲେ ନାଇଁ ନା। ନାଇଁ ଆଜ୍ଞା, କାମ ତ ମୁଁ ଇଆଡ଼େ ତାଙ୍କର ଯେତେ କାମ ହେଉଛେ ମୁଇଁ କରୁଥିଲି ଆଜ୍ଞା, ଯେ ଉଠେଇବା ଲାଗି ସିଆଡ଼େ ମୋତେ ଡାକିଲେ ନାଇଁ ନା। ହିତାଧିକାରୀମାନେ ତାଙ୍କର ପାସ୍ବୁକ୍ ଏଟିଏମ୍ ଫେରାବାର ଲାଗି ବନାଞ୍ଚଳ ଅଧିକାରୀଙ୍କୁ ଗୁହାରି କରିଥିଲେ, ହେଲେ ଅଧିକାରୀ ନାଇଁ ଶୁଣବାରନୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ବି ଦେଇଥିଲେ, ହେଲେ କିଛି ଲାଭ ନାଇଁ ହେଲା। ପାସ୍ବୁକ୍ ଏଟିଏମ୍ ଫେରାଇଦେମି କହିକିନା ଏବେ ପ୍ରମୋସନ ହେଇକିନା ନୂଆପଡ଼ା ପଲେଇଛନ୍। ସିଆଡ଼େ ରେଞ୍ଜରଙ୍କର ପ୍ରତିକ୍ରିୟା ନେବାକେ ଆମର ପ୍ରତିନିଧି ଚେଷ୍ଟା କରିଥିଲେ ବି ତାଙ୍କର ପ୍ରତିକ୍ରିୟା ନାଇଁ ମିଳିପାରବାର। କୋଟି କୋଟି ଟଙ୍କା ଲୁଟୁଥିବାର ବାର ବାର ଅଭିଯୋଗ ହେଉଛେ, କାଇଁ ଯେ ଘଟଣାର ଛାନ୍ବିନ୍ ନାଇଁ ହେବାର। ଦୁର୍ନୀତିଖୋର ରେଞ୍ଜରଙ୍କର ବିରୋଧନେ କାଇଁ ଯେ ଆକ୍ସନ୍ ନାଇଁ ହେବାର। ସାଙ୍ଘାତିକ ଅଭିଯୋଗ ଥିବାର ପରେ ବି ରେଞ୍ଜରକୁ କେନ୍ତା ପ୍ରମୋସନ୍ ଦିଆଯାଉଛେ, ଇ ନେଇକି ସବକର ମନେ ପ୍ରଶ୍ନ ଉଠୁଛେ। ଧାମୁରାମପୁର ସାଇ ସୁର୍ନି ରେଞ୍ଜର ରେଞ୍ଜ ଅଫିସର ହିତାଧିକାରୀମାନଙ୍କର ପାସ୍ ବହି ଏବଂ ଏଟିଏମ୍କୁ ନିଜ ପାଖରେ ରଖି କୋଟି କୋଟି ଟଙ୍କା ହଡ଼ପ କରୁଥିଲେ, ଏବଂ ଯେତେବେଳେ ହିତାଧିକାରୀମାନଙ୍କ ତାଙ୍କ ପାଖକୁ ପାସ୍ ବହି ମାଗିବା ପାଇଁ ଯାଉଥିଲେ, ସେମାନଙ୍କୁ କୌଣସି ବାହାନା କରି ସେମାନଙ୍କୁ ପାସ୍ ବହି ମଧ୍ୟ ଦେଉନଥିଲେ। ଏନେଇ ସେମାନେ ଜିଲ୍ଲାପାଳ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲାପାଳ ମଧ୍ୟ ଶୁଣିନଥିବା ସେମାନେ କୁହନ୍ତି। ଏହାପରେ ଏବେ ରେଞ୍ଜ ଅଫିସର ପ୍ରମୋସନ୍ ହୋଇ ନୂଆପଡ଼ାକୁ ବଦଳି ହେଲେ, କିନ୍ତୁ ତାଙ୍କ ପାସ୍ ବହି ଏବଂ ଏଟିଏମ୍ ଦେଇନାହାନ୍ତି। ଏନେଇ ଆମେ ରେଞ୍ଜ ଅଫିସରଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। କଳାହାଣ୍ଡି ଧମୁରାମପୁର ସାଇ ସୁନିରୁ ଭାରତ ବିସି ଅର୍ଗସ୍ ନ୍ୟୁଜ୍। ସମ୍ବଲପୁରନେ ରାଇତ ପାହିଲେ ରାସ୍ତା କଡ଼େ ବାଉନ୍ସନେ ବନା ହେଇଥିବାର ସାମାନମାନଙ୍କର ପସରା ବସୁଛେ, ହେଲେ ବସୁଛନ୍ ତ ସତ୍, କିନ୍ତୁ ଗ୍ରାହକମାନଙ୍କର ଦେଖା ନାଇଁନ। ଆଗେ ଦିନେ 1,000 ଟଙ୍କା ତକ୍ ବିକ୍ରି ହେଉଥିବାର ବେଲ୍କେ ଏବେ 6 ଘଣ୍ଟାନେ 100 ଟଙ୍କା ରୋଜଗାର କରିବାର ବି ମୁସ୍କିଲ ହୋଇପଡ଼ିଛେ। ଗ୍ରାହକଙ୍କ ହିସାବରେ ଚାଙ୍ଗଡ଼ି, ଝୁଡ଼ି, ପରିବା ଡାଲା, ବିଛଣା, ଫୁଲଦାନୀ, ଝାଟିଆ ଏନ୍ତା ସବୁ ସାମାନ ଥିଲେ ବି କେହି କିଣବାର ନାଇଁ। ବିହାଘର ଥିବାର ବେଲ୍କେ ଏବେ ରୋଜଗାର ଭଲ ହେଇଥିସି, କିନ୍ତୁ ଏଥର ବିକ୍ରି ହିଁ ନାଇଁନ ବୋଲିକିନା କହିଛନ୍ ବେପାରୀମାନେ। ଏନ୍ତା ହିସାବେ ଏନ୍ତା କଣ୍ଟି ମୁଣା କରିକିରି ପରିବାର ଚଲେଇକିରି ବିହା ଚୁରା କରିକିରି ଆମର ଆଗରୁ ଆଗରୁ ବୁଢ଼ା ବୁଢ଼ୀମାନେ ସବୁ କରି ଆଇଛନ୍ ବୋଲେ ଆମେ ଛାଡ଼ି ନାଇଁ ପାର୍ବାର୍, କୁଲି ମଜୁରୀ ତ ଆମେ ନାଇଁ ପାରୁ ବୁହି ବୋଲିକିରି ଆମେ କର୍ବାକେ ପଡ଼ୁଛେ। ବହୁତ ମେହନତ ହୋଇଛେ, ଗୋଟେ ଗୋଟେ ଜିନିଷ୍କେ ଦିନେ ବେଲେ ଏନ୍ତି ଲାଗିଯାଉଛେ। ଆଉ ବାଉଁଶ ତ ଆମେ ବହୁତ ଦୂରିଆରୁ ଆଣୁଛୁ, ଘିନି ଘିନିକିରି କାମ କରୁଛୁ, ଆମେ ଆର କାଣା କର୍ମୁ। ବାକି ଟାଇମ୍ରେ ତ ହେନ୍ତି ବି ଭେକାଣ୍ଟ ରହିଯାଉଛୁ, ଆଉ ଯେନ୍ ଟାଇମ୍ରେ ବିହାଘର ଫିହାଘର ଚଲୁଛେ ହେତ୍କି ଟାଇମ୍ରେ ଆମେ ବିକ୍ରି ଭାଙ୍ଗିକି କରୁଛୁ। ଆଉ ଯେନ୍ଟା ଯେମିତି ଘିନି ଘୁନାକିରି ଆଣିକିରି ବାଉଁଶ ବହୁତ ଅସୁବିଧା ହେଉଛେ ଆମକୁ, ବୋଲେ ଏଇ ଅସୁବିଧା ହିସ୍କିରି ବି କରିକିରି ରହୁଛୁ ଏମିତି। ଆପଣଙ୍କୁ କିଛି ମିଳିଛି କି ନାହିଁ ସହାୟତା? ହଁ, ଏମିତି 150 ମିଳୁଛେ। ହଁ, ଖାଇବାର ଭର୍କ ହେଉଛେ, ନହେଲେ ଉଗୁଲି କରିକିରି ରଖ ବୋଲେ ନାଇଁ ନା ମିଳୁଛେ। ରାଜ୍ୟ ସରକାରଙ୍କର ଏଇଟା କେନ୍ ପ୍ରକାର ନୀତି, ଯେନ ଭଲ ଥିବାର ବିଦ୍ୟାଳୟମାନଙ୍କେ 5T ନେ ଭାଙ୍ଗିକିନା ଦେଉଛନ୍ ତ, ଆର୍ କେନେ ଭଙ୍ଗା ଘରକେ ମରାମତି କରବାଟା ଭୁଲି ଯାଉଛନ୍, ଯାହାର୍ ଲାଗି ଡରି ଡରି ପାଠ ପଢ଼ୁଛନ୍ ଛାତ୍ରଛାତ୍ରୀମାନେ। ଏନ୍ତା ଗୋଟେ ବିଦ୍ୟାଳୟ ଅଛେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଖଇର ଟିକ୍ରାନେ। ଗଲା 10 ବର୍ଷ ହେବା ସ୍କୁଲ ଘର ବନା ହେଇକିନା ପଡ଼ି ରହିଛେ ଯେ ଆର୍ ପୁରା ନେ ହେବାର, ହେଥିଲାଗି ପାଠପଢ଼ାନେ ବହୁତ ଅସୁବିଧା ଭୋଗୁଛନ୍ ଛାତ୍ରଛାତ୍ରୀ। ଭୁଷୁଡ଼ି ପଡ଼ିଛେ ଶିକ୍ଷା ଭିତ୍ତିଭୂମି, ଭାଇଙ୍ଗଲାନ ସ୍କୁଲ କୋଠରୀ, ଅତପନ୍ତ୍ରିଆ ଅବସ୍ଥାନେ ନୂଆ ବନା ଘର, ଡରି ଡରି ଚାଲିଛେ ପିଲାଙ୍କର ପାଠପଢ଼ା। ଶିକ୍ଷା ବ୍ୟବସ୍ଥାରେ ଚିତ୍ର ଆଇଛେ ସୁବର୍ଣ୍ଣପୁର ଜିଲ୍ଲାନୁ। କେନୁ କାନ୍ଥୁ ଇଟା ଖସଡ଼ି ଗଲାନ ତ, କେନୁ ସିମେଣ୍ଟ କଂକ୍ରିଟ ଛାଡ଼ିଗଲାନ, ଛାତୁ ସିମେଣ୍ଟ ଖସୁଥିବାର ବେଲ୍କେ ଛଡ଼ ଭିଲ୍ ଦେଖାଯାଉଛେ। ଟିକେ ଦେଖୁନି ଦୃଶ୍ୟକେ କେମିତି ପିଲାମାନେ ଅବ୍ୟବସ୍ଥା ଭିତରେ ପାଠ ପଢ଼ୁଛନ୍। ସଦର ବ୍ଲକ ଖଇରଟିକ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଲା 10 ବର୍ଷ ହେବା ବିଦ୍ୟାଳୟର ଶ୍ରେଣୀ ଗୃହ କାମ ଚାଲିଛେ, ହେଲେ ସରବାର ନା ନାଇଁ ଧରବାର। ସିଆଡ଼େ ଏନ୍ତା ଅବ୍ୟବସ୍ଥା ଦେଖିକରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ବାକେ ଡରୁଛନ୍ ଅଭିଭାବକମାନେ। ସ୍କୁଲ ଏଇଟା ବହୁତ ଦିନ ହେଲାନ ପଡ଼ିକି ରହିଯାଇଛି, ପ୍ରାୟ 10 ବର୍ଷ ହେଇଗଲାନ ଏଇଟା ପଡ଼ିକି ରହିଯାଇଛି, କିନ୍ତୁ ପ୍ରଶାସନ ଆମେ DPC କେ BOK ABOK ସମସ୍ତଙ୍କୁ ଯାଇକରି ଲିଖିତ ଆକାରରେ ବି ଦେଇସାରିଲୁନ, କିନ୍ତୁ ଏଥିରୁ କିଛି ବିହିତ ପଦକ୍ଷେପ ନାଇଁ ନେବାର, ସେଥିର୍ଲାଗି ବୋଲି ଆଜି ଆମେ ମିଡ଼ିଆ ଡାକିକିରି ଏଇଟା କରବାର୍ ଲାଗି ବାଧ୍ୟ ହେଇଛୁ। ଆମର ଇଏ ଖଇଟିକରା ସ୍କୁଲ ଏଇଟା ଯେନ୍ଟାକି
2012 ଏଇଟା ଷ୍ଟାର୍ଟ ହେଇକିରି ଅସମ୍ପୂର୍ଣ୍ଣ ପଡ଼ି ରହିଛି। ଆମେ ବ୍ଲକ୍ ଯାଇକିରି ବିଡ଼ିଓଙ୍କୁ କହିଲୁ, ଆମର ଏଇ ଡିପିସିଙ୍କୁ କହିଲୁ, ତାପରେ ଆମର ଏବିଓକୁ କହିକିରି ବି କିଛି ସେଟା ହେବାର ନାହିଁ। ଏମିତି ଅବସ୍ଥାରେ ସେଟା ଖତରା ହେଇ ପଡ଼ିକିରି ଏତେ ଡେଞ୍ଜର ଉପରେ ଗଲାନ। ଛୁଆ ପିଲା ସବୁ ଆଉଛନ୍, କେତେବେଳେ ପଡ଼ିଯା ତ କାଣା ହୁଏ, ସେଥିରୁ ଦାୟୀ କିଆର। ଏଥର ନୂଆ ଯେମିତିକିରି ସ୍କୁଲଟା ରିପେୟାରିଂ ହେବା, ସେ ହିସାବରେ ଆମେ ଏଇଟା କରବାକେ ଚାହୁଁଛୁ, ଆର୍ ଏଇଟା କରୁନ୍ ଟିକେ ଜଲ୍ଦି। ବିଦ୍ୟାଳୟନେ ପହଲାନୁ ଅଷ୍ଟମ ଶ୍ରେଣୀ ତକ 90 ନୁ ଉପର ଛାତ୍ରଛାତ୍ରୀ ପାଠ ପଢ଼ସନ୍, ହେଲେ କ୍ଲାସରୁମ୍ ରହିଛେ ମାତ୍ର 3টা। ଏବେ ପଞ୍ଚମ ନୁ ଅଷ୍ଟମ ଶ୍ରେଣୀ ତକ ଖୁଲିଛେ। ଆଗେ ପ୍ରଥମ ନୁ କ୍ଲାସ ଖୁଲିଲେ ପାଠ ପଢ଼ାନେ ଅସୁବିଧା ହେବା ବୋଲି କହିଛନ୍ ପ୍ରଧାନ ଶିକ୍ଷକ। ଇ ନେଇକି ବାର ବାର ବିଡ଼ିଓ ନୁ ଡିଓ ତକ କହିଥିଲେ ବିଲ୍ କିଏ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ସିଆଡ଼େ ସ୍କୁଲ ସମସ୍ୟା ନେଇକିନା ବିଡ଼ିଓଙ୍କୁ ଜଣାବେ ବୋଲି କହିଛନ୍ ଜିଲ୍ଲା ଶିକ୍ଷାଧିକାରୀ। ମୁଁ ତ ବର୍ତ୍ତମାନ ସ୍କୁଲକୁ ଆସିଛି, ଆଉ ତା ଆଗର କଥା କେତେ କହିପାରିବି ନା, କିନ୍ତୁ ମୋର ଆସିଲା ପରେ ଦେଖିଲି ଯେ ଗୋଟେ ବିଲ୍ଡିଂ ଅସମ୍ପୂର୍ଣ୍ଣ ହିଁ ରହିଛି, ପିଲା 90 ପାଖାପାଖି ଅଛନ୍, ଆଉ 8 କ୍ଲାସ୍ ହେଉଛି, କ୍ଲାସରୁମ୍ ଅଭାବ। ସେଥିପାଇଁ ଯଦି କ୍ଲାସରୁମ୍ ଦିଆଯାଏ, ଉପରଟା ସମ୍ପୂର୍ଣ୍ଣ କରାଯାଏ, ପ୍ରଧାନ ଶିକ୍ଷକ କ୍ଲାସ ପ୍ରଧାନ ଶିକ୍ଷକ ଅଫିସ୍ ବୋଲାଟା କିଛି ନାହିଁ, କୌଣସି ତାମାନେ ପିଲା ଖେଳିବା ପାଇଁ ଜାଗା ନାହିଁ, ଏଇସବୁ ଯଦି ସମାଧାନ କରାଯାଏ ତାହେଲେ ଭବିଷ୍ୟତ ସ୍କୁଲଟା ଭଲ ବିକାଶ ହେଇପାରିବ, ଏଇଟା ମୋର ଆଶା। ଦେଖନ୍ତୁ, ଆପଣଙ୍କର ଏ ମାଧ୍ୟମରେ ତ ମୁଁ ଏବେ ଜାଣିବାର ଲାଗି ପାରିଲି ଯେ ଖାଲି ଟିକେ ସ୍କୁଲ ଟିକେ ଅବ୍ୟବସ୍ଥା ଅଛି ବୋଲିଛନ୍, କିନ୍ତୁ ଅବ୍ୟବସ୍ଥା ରିଗାର୍ଡ଼ିଂ ଆମେ କେଉଁ ବିଷୟରେ ଅଛି ଏବଂ କାହିଁ କାହିଁକି ସେଇଟା କ'ଣ ଅବ୍ୟବସ୍ଥା ହେଇଛି, ବିଓଙ୍କୁ ମୁଁ ନିର୍ଦ୍ଦେଶ ନିଶ୍ଚୟ ଦେବି, ବିଓ ତାର ଉପରେ ଇନକ୍ୱାରି କରିକି ରିପୋର୍ଟ ଦେବେ, ରିପୋର୍ଟ ହେଲା ପରେ ଆମେ ତାକୁ ଯେ ଅସୁବିଧା ହେଇଛି କି କ'ଣ କରିଛନ୍ତି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗୋଟିଏ ଆଡ଼େ ଭଲ ଶିକ୍ଷା ବ୍ୟବସ୍ଥା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିବାର କହୁଛନ୍ ରାଜ୍ୟ ସରକାର, ଅଲଗା ଆଡ଼େ ଯେ ଏଇ ଚିତ୍ର କହୁଛେ ଶିକ୍ଷା ବ୍ୟବସ୍ଥାର ଅସଲିୟତ କାଣା, କାଇଁ ହେଲା ଯେ ଇ ଅବହେଲା, କେନ ରହୁଛେ ଭୁଲ। ସୁବର୍ଣ୍ଣପୁର ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋବସ୍ ତାଲିକାନେ ଆଦିବାସୀ ଆଶାକର୍ମୀ, ଉପାନ୍ତ ଅଞ୍ଚଳନୁ ହୀରା ବାଗିର ଚମକିଚନ୍ ଆଦିବାସୀ ମହିଳା ମାତିଲତା କୁଲୁ। ଫୋବସ୍ ଇଣ୍ଡିଆ ଡବ୍ଲୁ ପାୱାର 2021 ତାଲିକାନେ ଜାଗା ପାଇକିନା ନିଜର ଲାଗି ଆର୍ ନିଜର ଜିଲ୍ଲା ଲାଗି ଗୌରବ ଆଣି ଦେଇଛନ୍। ଆଦିବାସୀ ଇଲାକାର ସଶକ୍ତ ମହିଳା, ଗରିବ ମହିଳାଙ୍କର ମସିହା, ଆଦିବାସୀମାନଙ୍କର ଆଶାର ଆଲୋକ ମାତିଲତା କୁଲୁ। ଲୋକଙ୍କର ସେବାନେ ସବୁବେଳେ ହାଜିର ବୋଲି କହେସନ୍ ସୁନ୍ଦରଗଡ଼ର ବଡ଼ଗାଁ ବ୍ଲକ ଗଡ଼ଗଡ଼ ବାହାଲ ଗାଁର ମାତିଲତା କୁଲୁ। ସ୍ୱାସ୍ଥ୍ୟ ସେବା ହେଉ କି ଲୋକଙ୍କର ମନ ଭିତରେ ଥିବା କୁସଂସ୍କାର ଦୂର କରବା, ଯେତେବେଳେ ବି ଲୋକେ ସାହାଯ୍ୟ ମାଗିଛନ୍ କାହାକେ ବି ମନା ନେଇ କରି ମାତିଲତା। ସମାଜ ଲାଗି ମାତିଲତାଙ୍କରି ମହାନ ସେବା ବିଶ୍ୱର ନାଁ କରା ପେପର ଫୋବସ୍ନେ ଜାଗା ପାଇଛେ। ଫୋବସ୍ ଆଡ଼ୁ ପ୍ରକାଶ ପାଇଥିବାର ମହିଳା ସଶକ୍ତିକରଣ 2021 ମସିହା ଲାଗି ମାତିଲତାଙ୍କୁ 3 ଜାଗା ମିଳିଛେ। ସ୍ୱାମୀ ଆର୍ ନିଜର 2 ପିଲାଙ୍କୁ ନେଇକିନା ତାଙ୍କର ସଂସାର। ମାତିଲତା 2005 ମସିହାନେ ଆଶାକର୍ମୀ ନିଯୁକ୍ତି ପାଇବା ଉତରୁ ନିଜର କାମ କରିବା ସଙ୍ଗେ ଘର ଘର ବୁଲିକିନା ଗାଁ ମାନକେ ଥିବାର ଅନ୍ଧବିଶ୍ୱାସ, ଗୁଣିଗା ରେଡ଼ି ବାଗିର କୁସଂସ୍କାର ଲୋକଙ୍କର ମନୁ ଦୂର କରବାକେ ଲୋକମାନଙ୍କୁ ବୁଝେଇଥିସନ୍। ଆମର ଆଶା ଦିଦି ବହୁତ ବଢ଼ିଆ, ଯେତେବେଳେ ବି ଆମେ ଅସୁବିଧା ଆମର ଅସୁବିଧା ହୁଏ ଆମେ ରାତି ବି ଆମେ ତାଙ୍କେ ଫୋନ୍ ଫାନ୍ରେ ଡାକ୍ସୁଁ, ଆମର ସୁବିଧା ସେମାନେ ବୁଝସନ୍। ଆଉ ବିଶେଷ କରି ତ ଆମର କୋଭିଡ଼ ସମୟରେ ବହୁତ ସେମାନେ ଆମର ସଚେତନ କରାଲେ, ବହୁତ ଖୁସି। ଆମ ଆଶାକୁ ତ ଆମେ ଭଲ ବି ପାଇସୁଁ ଆଉ ଖୁସି ବି ହେଉଛୁଁ। ଯାହା ହଉ, ଆମର ଗରଗଡ଼ ବାହାଲ ଆମର ଏରିଆର ଦିଦି ଆମର ଲାଗି ବହୁତ ବଢ଼ିଆ। ଆମର ଆଶା ଦିଦି ସବୁବେଳେ ଘରକେ ଆସନ୍, ଆମକେ ଥଣ୍ଡା ସର୍ଦ୍ଦି ଜ୍ୱର ହେଇଛି ସବୁବେଳେ ବୁଝସନ୍। ଆଉ ଯଦି ବି ଏମର୍ଜେନ୍ସି ରାତି ହଉ କି ଦିନ ହଉ, ଯେତେବେଳେ ବି ଫୋନ୍ କଲେ ସେମାନେ ଆସି ପହଞ୍ଚନ୍ତି। କୋଭିଡ଼ ଟାଇମ୍ରେ ସବୁବେଳେ ଘରକେ ଆସିକିରି ବୁଝାଉଥିଲେ କି ଡରନି, ଏଇଟା ଟୀକା ନିଅ କହିକିରି ଆମକୁ ବୁଝାଉଥିଲେ। ଆମେ ବହୁତ ଡରୁଥିଲୁ, ଟୀକା ନେବାକୁ ଚାହୁଁନଥିଲୁ, କିନ୍ତୁ ବହୁତ ବୁଝେଇବାରୁ ଆମେ ଗଲୁ, ଟୀକା ବି ନେଲୁ। ଆମକୁ ବହୁତ ହେଲ୍ପ କରୁଛନ୍ତି, ଯେତେବେଳେ ଆମେ ଯେଉଁ ଜିନିଷଟା ବୁଝିନି ପାରୁ ମାତି ଦିଦି ଘରକେ ଆସୁ ଆଉ ଆମକେ ସବୁ ଜିନିଷଟାକେ ବୁଝାଇ ଦିଏ, ଆଉ ଲିଖି ମଧ୍ୟ ନି ଜାଣୁ ହେଟାକୁ ସବୁ ସେ କରିଦିଏ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ରାଇତ ବୁଡ଼ିଲେ ନିଜର ଘର କାମ ସାରିକିନା ସାଇକେଲ ନେ ଭାରି ଯାଏସନ୍ ନିଜର କାମକେ।
ମହାମାରୀ କେ ଡରିକିନା ଯେତେବେଳେ ଲୋକମାନେ ଘରେ ଲୁଚିଥିଲେ ସେତେବେଳେ ନିଜକେ ଆର୍ ନିଜର ପରିବାର କଥା ନାଇଁ ଭାବିକି ନିଜର ଦାୟିତ୍ୱକେ ଆଗ ବୋଲିକିନା ଭାବିଥିଲେ। କରୋନା ଟୀକା ନେବାକେ ଲୋକମାନଙ୍କୁ ଘର ଘର ବୁଲିକିନା ବୁଝେଇଥିଲେ। ଇଚ୍ଛା ଶକ୍ତି ଥିଲେ ସବୁକିଛି ହେଇପାରବା ବୋଲିକିନା କହିଛନ୍ ମାତିଲତା। ସିଆଡ଼େ ମା ଲାଗି ମୋତେ ବହୁତଟେ ଗର୍ବ ଲାଗୁଛେ ବୋଲି କହିଛନ୍ ମାତିଲତାଙ୍କର ଝି। ମୁଁ ଲୋକମାନଙ୍କୁ ଯେଉଁଟା ସ୍ୱାସ୍ଥ୍ୟର ଯେତିକି ସୁବିଧା ଗୁଡ଼ାକ ଆସୁଛି ଲୋକଙ୍କ ପାଖରେ ପହଞ୍ଚାଉଛୁ, ସେମାନଙ୍କୁ ମେସେଜ୍ ଦେଉଛୁଁ ଯେ ଏଇ ସୁବିଧା ଗୁଡ଼ାକ ଅଛି ବୋଲିକି। କରୋନା ସମୟରେ ଆମକୁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆମ ଜୀବନକୁ ବାଜି ଲଗାଇବାକୁ ପଡ଼ିଥିଲା। ଗୋଟେ ହିସାବରେ ଦେଖିଲେ ଗୋଟେ ପ୍ରେରଣା ଭଳିଆ ସେମାନେ ଦେଖନ୍ତି, ପ୍ରେରଣା ସେ ତ ଖୁସି ଲାଗୁଛି, ତାଙ୍କର ଇଚ୍ଛା ବି ପୂରଣ ହେଇଛି, ତାପରେ ମୁଁ ବି ଖୁସି ଲାଗୁଛି। ଯାହା ହଉ ଏତେ ଲୋକ ଜାଣିଲେ ଆଶା ଦିଦି କ'ଣ ବୋଲିକି, ଆଶା ଦିଦିଙ୍କର ଆଜି ସମ୍ମାନଟା ବଢ଼ିଯାଇଛି। ଆର୍ଥିକ ଏତେ ସ୍ୱଚ୍ଛଳ ନୁହଁ, ଆଶା ଦିଦି କାମ କରିବା ସାଙ୍ଗରେ ମୁଁ ଛୋଟ ଟେଲର ଦୋକାନଟେ ବି କରିଛି। ଦିନ ହଉ ରାତି ହଉ କେତେବେଳେ ଯଦି ରାତିରେ ବି କେହି ଆସିଲେ ହେଲେ ମୋ ପୁଅ କିମ୍ବା ମୋ ହଜବେଣ୍ଡ ମୋତେ ଛକ ଯାଏ ଛାଡ଼ନ୍ତି, ସେମାନେ କେବେ ମୋତେ ମନା କରିନାହାନ୍ତି ଏତେ ରାତିରେ କାହିଁକି ବାହାରୁଛୁ ବୋଲିକି। ଲୋକଙ୍କ ଜୀବନ ବଞ୍ଚାଇବା ପ୍ରଥମ କାମ। ଆମକୁ ଖୁସି ଲାଗେ ଯେ ଯେତେବେଳେ ଛୁଆ ଗୋଟେକୁ ସେମାନେ କୋଳରେ ଧରନ୍ତି କିମ୍ବା ଯାହାର ଜୀବନ ଯଦି ବଞ୍ଚାଇ ଦେଇପାରୁ ତାହେଲେ ସବୁଠୁ ଆତ୍ମଶାନ୍ତି ଆମକୁ ମିଳେ। ବହୁତ ଖୁସି ଅଛୁ ଆମେ, ଗର୍ବ ଅନୁଭବ କରୁଛି ଆଉ ପରିବାର ସାରା ବହୁତ ଖୁସି ଅଛୁ। ଭୟ ଲାଗୁଥିଲା କିନ୍ତୁ ସେ ଯେହେତୁ ସ୍ୱାସ୍ଥ୍ୟ ସେବା କାମ କରୁଛନ୍ତି ତ ତାଙ୍କୁ ଯିବା ପଡ଼ିବ, ସେ ସେବା କାମ କରିବେ, ତେଣୁ ତାଙ୍କୁ ଆମେ ଛାଡ଼ି ଦେଉଥିଲୁ। ଗାଁର କେନ୍ସି ଲୋକଙ୍କର କିଛି ଅସୁବିଧା ନେଇକିନା ଖବର ପାଇଲେ ସାଙ୍ଗେ ସାଙ୍ଗ ସେନ୍କେ ପହଞ୍ଚି ଯାଏସନ୍। ତାଙ୍କର ଏସବୁ ଚେଷ୍ଟା ଅନ୍ୟମାନଙ୍କର ଲାଗି ପ୍ରେରଣା ପାଲଟିଛେ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏତେ ଗର୍ବ ଓ ଗୌରବର ବିଷୟ ଯେ ଆମର ଜଣେ ଆଶାକର୍ମୀ ଶ୍ରୀମତୀ ମାତିଲତା କୁଲୁ, ଯିଏକି ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି, ସିଏ ତାଙ୍କର ସାମଗ୍ରିକ କାର୍ଯ୍ୟ ପାଇଁ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜନସମ୍ପର୍କ କ୍ଷେତ୍ରରେ, କୁସଂସ୍କାର ଦୂରୀକରଣ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟକଳାପ ପାଇଁ ତାଙ୍କୁ ଆମର ଫୋର୍ସ ପତ୍ରିକାରେ ତାଙ୍କୁ ସମ୍ମାନିତ କରାଯାଇଛି। ଆମେ ଆଶା କରୁଛୁ ତାଙ୍କର ଏଇ ଯେଉଁ ଆଦର୍ଶ ଅନୁପ୍ରାଣିତ ହୋଇ ଆମର ସମସ୍ତ ଆଶା ଦିଦି ତଥା ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ନିଶ୍ଚିତ ଭାବେ ଏଇ ଯେଉଁ ଲୋକମାନଙ୍କ ପାଇଁ ଆଗାମୀ ଦିନରେ କାମ କରିବେ। ଲୋକଙ୍କର ଲାଗି ଦିନ ରାତି ଏକ କରିକି କାମ କରୁଥିବାର ଏଇ ଆଦିବାସୀ ମହିଳାଙ୍କୁ ମିଳିଛେ ବିଶ୍ୱସ୍ତରୀୟ ପ୍ରଶଂସା, ଯେନ୍ଟା ବହୁତଟେ ମହିଳାଙ୍କୁ ପ୍ରେରଣା ଯୋଗାବା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସଙ୍ଗେ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନୂଆଖାଇ ଏକ୍ସପ୍ରେସ୍ କେନ୍ ରଖମା ରହୁଛେ, ଜୁହାର।